ମୁଁ ତୋ ବିନା ରହିପାରୁନି, ମୁଁ ତ ଭାରି ଭଲ ପାଉଛି ଯେ ତୁ ସାନ ପିଲା ଟାଇ ମତେ କାଇଁ ଭଲ ପାଉଛୁ କହନି, ଜାଣିପାରୁନି ତୁ ତ କ'ଣ ମୋ ଆଖି ଆଗରେ ଖାଲି ତରଙ୍ଗ ହେଇ ଖେଳୁଛୁ ଆଉ। ଯା ବାପା ଗାଳି କରିବ, ତୁ ଯା ଶୀଘ୍ର। ନା ମିଳିଲେ ମୁଁ ଆଜିଟା ଗେଲ କରିବି। ତୁ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ?